ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ଦେଖାଇଥାଉ। ଆପଣମାନଙ୍କୁ ମୁଁ ଆଜି ନେଇ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେମଣା ବ୍ଲକ ଗୁଗୁଦା ପଞ୍ଚାୟତର ତୁଟାପଡ଼ା ଗାଁ। ଏଇ ତୁଟାପଡ଼ା ଗାଁରେ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ପୁଟୁଳ ଚାଷ, ପୁଟୁଳ ଚାଷ ପରେ କଲରା ଚାଷ। ତେଣୁ ସେଇ ଚାଷୀ ଭାଇଙ୍କୁ ମୁଁ ଆଜି ଆପଣଙ୍କୁ ସାକ୍ଷାତ କରାଇବି ଯେ ସିଏ ପୁଟୁଳ ଚାଷ କରି ତାପରେ କେଉଁ ପ୍ରୋସେସରେ କଲରା ଚାଷ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ବାଡ଼ିରେ ଏଇ ପୋଜିସନକୁ ଆସିଛି। ଆଉ 15 ଦିନ, 20 ଦିନ ପରେ ଏଥିରେ କଲରା ଅମଳ ହେବ। ସେ କେଉଁ କମ୍ପାନୀର ଚାଷ କରିଛନ୍ତି ଏବଂ ତାର ସାଇଜ କେମିତି, କେବେ ଅମଳ ହେବ, ଯେତେବେଳେ ଅମଳ ହେବ ସେ କେତେ ବର୍ଷ ହେଲା କଲରା ଚାଷ କରୁଛନ୍ତି। ତେଣୁ ଆପଣମାନଙ୍କୁ ତାଙ୍କୁ ସାକ୍ଷାତ କରିମି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆପଣମାନେ ଜାଣିଛନ୍ତି, କଥାରେ ଅଛି, ଆଉ ରୁଚୁ ନ ରୁଚୁ ଖା ପିତା, ଶୁଣୁ ନ ଶୁଣୁ ପଢ଼ ଗୀତା। ତେଣୁ ପିତା ଗୋଟିଏ ଏମିତି ଜିନିଷ, ଶରୀରରେ ବହୁତ ଉପକାରିତା। ଆପଣ ଗୋଟିଏ ଡକ୍ଟରଠୁ କବିରାଜ ପର୍ଯ୍ୟନ୍ତ ଆୟୁର୍ବେଦିକ ଡକ୍ଟରକୁ ପଚାରନ୍ତୁ, ନିଶ୍ଚିତ ଭାବରେ ପିତା ଗୋଟିଏ ଶରୀରରେ ବହୁତ ଉପକାରିତା। ତେଣୁ ସେଇ ପିତା ଭିତରେ କଲରା ହେଉଛି ଗୋଟିଏ ପରିବା ଏମିତି, ସେ ପିତା ପରିବା। ତେଣୁ ତାର ସେ ପିତା ପରିବା ହେଲେ କ'ଣ ହବ, ତାର ମାର୍କେଟରେ 12 ମାସ ଯାକ, ବର୍ଷର 12 ମାସ ଯାକ ତାର ଗୋଟେ ଚାହିଦା ଥାଏ। ତେଣୁ ଆପଣମାନେ ଯଦି କଲରା କିଣୁଥିବେ ମାର୍କେଟରେ, ଆପଣ ଜାଣିଥିବେ, ଆମର ବର୍ତ୍ତମାନ ଏଠାରେ 60 ଟଙ୍କା, 70 ଟଙ୍କା କିଲୋ ଅଛି। ଆପଣ ଆପଣଙ୍କ ମାର୍କେଟରେ କଲରା ବର୍ତ୍ତମାନ କେତେ ଲେଖା କିଲୋ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଏଇ କଲରା ଚାଷ କରି ଭାଇ କେତେ ଟଙ୍କା ଇନକମ୍ କରୁଛନ୍ତି ଏବଂ ତାଙ୍କର ପରିବାର କେମିତି ପୋଷଣ କରୁଛନ୍ତି ଏବଂ ତାର ପ୍ରଣାଳୀ କେମିତି, ରୋଗ ପୋକ କେମିତି, ସବୁ କଥା ତାଙ୍କଠୁ ପଚାରି ବୁଝିବା। ତେଣୁ ଆସନ୍ତୁ, ସେ ଭାଇଙ୍କ ସହିତ ଆପଣ ସାକ୍ଷାତ କରିବା। ଭାଇ, ନମସ୍କାର। ନମସ୍କାର। ହଜାର ହଜାର ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ଦେଖୁଛନ୍ତି। ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଗୋପୀନାଥ ମଣ୍ଡଳ। ଡିଷ୍ଟ୍ରିକ୍ଟ ବାଲେଶ୍ୱର, ପଞ୍ଚାୟତ ଗୁର୍ଦା ଆଉ ଗାଁ ତୋଟାପଡ଼ା। ଏଇଟା ହେଉଛି ତୁଟାପଡ଼ା ଗାଁ? ଆଜ୍ଞା। ଆଚ୍ଛା, ଏ ତୁଟାପଡ଼ା ଗାଁରେ ଯେଉଁ ଆମେ ଆଜି ଗଲାବେଳକୁ ଦେଖିଲୁ କଲରା ଚାଷ, ଏତେ ବାରମ୍ବାର ଲଘୁଚାପ ପରେ ବି ଆମେ ଗୋଟେ ଦେଖିଲୁ କଲରା ଚାଷ ବହୁତ ବଢ଼ିଆ ବାହାରୁଛି। ତେଣୁ ଏ କଲରା ଚାଷ ପୂର୍ବରୁ ଆମେ ଦେଖୁଛୁ, ଏଟା କ'ଣ ଚାଷ ହେଇଥିଲା? ଏଇଟା ଆ ପୂର୍ବରୁ ହେଇଥିଲା, ପୋଟଳ ଚାଷ ହେଇଥିଲା। ପୋଟଳ ପ୍ରତ୍ୟେକ ମେଘ ବି ହଉଥିଲା, କିନ୍ତୁ ପୋଟଳ ବି ଧରୁଥିଲା। ତାପରେ ଶ୍ରାବଣ ମାସ ସେ ପୋଟଳ ଥିବା ଭିତରେ କି କଲରା ଲଗା ହେଇଥିଲା। କଲରା ଥରେ ମଞ୍ଜି ନଷ୍ଟ ହେଇଗଲା। ତାପରେ ଡବଲ ଚିଆ ତାକୁ ମନ୍ଦା କରିକି ତାପରେ 16 ଥାଳି ଢାଙ୍କୁଡ଼ିକି ଗଛ ଉତରାଗଲା। ତାପରେ ଏଇଟା ଆଉ ଏ ମଞ୍ଚା କରାଯାଉଛି। ତାପରେ ଆଉ ଗୋଟେ ବାଡ଼ି ସେଠି ଆଗରେ, ସିଏ ପୁରା ମଞ୍ଚା ଧରିଗଲାଣି। ନା, ଟିକେ ମୋର ଏଇଠି ଚାଷୀ ଭାଇମାନେ ଯେହେତୁ ଜାଣୁଛନ୍ତି ବିଭିନ୍ନ ପ୍ରକାର, ଆପଣ ଆମ ଚ୍ୟାନେଲ ସୁଟିଂ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କର, ବିଫଳ ଚାଷୀମାନଙ୍କର ବି ଆମେ ଦେଖାଉଛୁ, ସଫଳ ଚାଷୀମାନଙ୍କର ବି ଦେଖାଉଛୁ। ଏଇ ଯେଉଁ ପତର ଥାଳି ଯୋଉଟା ଢାଙ୍କୁଡ଼ିବା କଥା କହିଲେ, ମତେ କୁହନ୍ତୁ, ଯୋଉ ମଞ୍ଜିଟା ଲଗେଇ ସାରିଲା ପରେ ଅଧିକ ପାଣି ହେଲେ, ଅଧିକ ବର୍ଷା ହେଲା ମାନେ ସେ ଯେ ମଞ୍ଜି ପଚି ଯାଇପାରେ। ବର୍ଷା ଠୋପା ଠୋପା ପଡ଼ିକି ସେ ମଞ୍ଜି ଗୁଡ଼ା ଦେଖାଯିବ। ସେ ଦେଖାଗଲା ମାନେ ଆଉ ମଞ୍ଜି, ସେ ମଞ୍ଜିଟା ନଷ୍ଟ ହେଇଯିବ। ନଷ୍ଟ ହେଇଯିବ, ପଚି ଯାଇପାରେ ବି। ତାପରେ 16 ଥାଳିଟାକୁ ଢାଙ୍କୁଡ଼ି ଦେଲା ପରେ 5-6 ଦିନ ସେ ଗଛ ବାହାରି ପଡ଼ିବ। ଗଛ ବାହାରି ପଡ଼ିଲା ପରେ ଆଉ ବର୍ଷା ହେଲେ ଆଉ କିଛି ହବନି। ଆଚ୍ଛା, ସେତେବେଳକୁ ପୋଟଳ ଧରିଥାଏ? ହଁ, ସେତେବେଳେ ପୋଟଳ ଧରିଥାଏ। ଆଚ୍ଛା, ତାପରେ ଏଇ ଯୋଉ ବର୍ତ୍ତମାନ ପୋଟଳ ଗଛ ଆମେ ଦେଖୁଛୁ ମରିଯାଇଛି, ଆଉ କାଟି ଦିଆ ହେଇଛି ନା ମରିଗଲା? ନା ନା, ପୋଟଳ ଧରୁଥିଲା। ଦେଖିନି, ପୋଟଳ ବାହାରୁଥିଲା, 70 କିଲୋ, 80 କିଲୋ ବାହାରୁଥିଲା ପୋଟଳ। ପୋଟଳ ବାହାରିଲେ ବି ରେଟ୍ ବି ଥିଲା, 70 ଟଙ୍କା, 60 ଟଙ୍କା ଯାଉଥିଲା, ପଇସା ବି ହଉଥିଲା। ମୁଁ କିନ୍ତୁ ଦେଖିନି, ତାକୁ ଯଦି ରଖିବ ଏ ଚାଷଟା ନଷ୍ଟ ହବ। ନଷ୍ଟ ହବ। ଇଏ ବି ହାଇ ରେଟ୍ରେ ବିକ୍ରି କରି ହବ। ବିକ୍ରି କରିହବ। ସେଥିପାଇଁ ଗଛକୁ କାଟି ଦିଆଗଲା। କାଟି ଦେଇକି ଏ ଚାଷଟା ଲଗାଗଲା। ଇଏ ମାସେ ଭିତରେ ଧରିଯିବ ପୁଣି ଆଉ। ଆଚ୍ଛା, ପୋଟଳର ବି ପୋଟଳ ଚାଷ ତ ମୂଳରୁ ହୁଏ, ଆମେ ଜାଣିଛୁ। ତ ତା ମୂଳର ଯୋଉ ମୂଳଟା, ସେଟା ବାହାରି ପାରିବ ନା ସିଏ ଆଉ କିଛି ନା। କରିବ? ପୁରା ନଷ୍ଟ କରି ଦିଆଯାଇଛି, ପୁରା ମୂଳଟାକୁ କାଟି ଦିଆଯାଇଛି। ଆଉ ମୂଳର ଆଉ ରହିଲାନି ଆଉ? ନା, ମୂଳ ଆଉ ବାଡ଼ିରେ ରଖାଗଲା। ବର୍ତ୍ତମାନ ତାର କେବଳ କଲରା ଚାଷ? କଲରା ଚାଷ। ଆଚ୍ଛା, ଏ କଲରା ଯୋଉ କରିଛନ୍ତି, ଏ କୋଉ କମ୍ପାନୀର କରିଛନ୍ତି? ଏଇଟା କରାହେଇଛି, ଏଇଟା ହଉଛି 13 15। 13 15? 13 15 କଲରା। ଏଟା ଯୋଉ ମାନେ କଲରା ନା ସଲରା? କଲରା। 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 ମିଡିୟମ କଲରା ପୁରା ଯୋଉଟା ମାର୍କେଟ। ଛୋଟ ସାଇଜ କଲରା। ଆଉ ଗୋଟେ ବାଡ଼ି ଲଗା ହେଇଛି ସେଠି, ଏଠାରୁ ଗଛ ବଡ ହେଇଗଲାଣି, ସେ ବି ଫୁଲ ଫୁଲ ଟିକେ ଟିକେ ଆସିଲାଣି। ଆସିଲାଣି। ଆଉ ସେଟା ଲଗା ହେଇଛି କାବେରୀ ମଞ୍ଜି, ଆଉ ଲଗା ହେଇଛି କାବେରୀ, ଆଉ ଗୋଟେ ଆଉ କାବେରୀ କମ୍ପାନୀ, ଆଉ ହଁ, କାବେରୀ। କାବେରୀ କମ୍ପାନୀର। ହଁ। ଏଇଟା କଣ କହିଲେ, 36? ଏଟା ହଉଛି 13 15। 13 15। ତ ଆମେ ଏ କଲରାଟା ହଉଛି କି ସାର୍, ଆର ଯଦି ଟିକେ ମାପ ଜୁଖ ଟିକେ ଭୁଲ ଭାଲ ହେଇଯାଏ, ଏଇଟା ଗଛ କୁଞ୍ଚା ହେଇଯିବ। ପତ୍ର କୁଞ୍ଚା। ପତ୍ର କୁଞ୍ଚା ହେଇଯିବ। ଆଉ ମଞ୍ଜିଟା ହଉଛି ପ୍ୟାକେଟଟା ଡାଇରେକ୍ଟ 300 ଟଙ୍କା, ମାନେ 100ଟା ମଞ୍ଜିକି 300 ଟଙ୍କା। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଯେଉଁ ଆପଣ ଯେଉଁ ଏ ବର୍ଷର ଯେଉଁ ବାରମ୍ବାର ଲଘୁଚାପ ଭିତରେ ଯେଉଁ କଲରା ଗଛକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ କଲରା ଗଛ ପୁରା ଯେମିତି ଗଛ ହବା କଥା ଠିକ ଠିକ ଭାବରେ ହେଇ ଚାଲିଛି। ତେଣୁ ଆଉ ଗୋଟିଏ କଥା, ଆପଣଙ୍କୁ ଆମେ ରେମୁଣା ମାର୍କେଟ, ବାଲେଶ୍ୱର ମାର୍କେଟରେ ବହୁତ ଥର ଦେଖିଛୁ ଏବଂ ରେମୁଣା ଅଞ୍ଚଳରେ ବି ଲୋକ ଆପଣଙ୍କୁ ଜାଣିଛନ୍ତି ଯେ ଆପଣ ଖାଲି କଲରା ଚାଷ ନୁହଁ, ବିଭିନ୍ନ ଚାଷ ଆପଣ ବହୁତ ଆଗୁଆ କାଢନ୍ତି। ବାଇଗଣ। ହଁ, ଆଉ ଯୋଉ ଚାଷ ମାର୍କେଟରେ ଚାହିଦା ଥାଏ, ଆପଣଙ୍କର ସେଇ ଚାଷ ଉପରେ ଲକ୍ଷ୍ୟ ଥାଏ। ମୋର ସେଇ ଚାଷ। ସେଇ ଚାଷ ଉପରେ ଲକ୍ଷ୍ୟ ଥାଏ। ଆମେ ମାର୍କେଟରେ ଦେଖିଛୁ, ଆପଣ ଯେମିତି ବର୍ତ୍ତମାନ କଲରା କରୁଛନ୍ତି, ମାର୍କେଟରେ ଆପଣଙ୍କର ଯୋଉ ଜାନୁଆରୀ, ଡିସେମ୍ବର, ଜାନୁଆରୀ ସୁଦ୍ଧା ଆପଣ କଲରା ବିକୁଥିବେ। ନା, ଏଠା ଏବେ ସିନା ପଛେଇ ଯାଇଛି, କିନ୍ତୁ ଆଗ ଦିଛା ମାନେ କଲରା କେହି କାଢି ପାରନ୍ତିନି ସେତେବେଳକୁ। ହଁ, କୁଇଣ୍ଟାଲ କୁଇଣ୍ଟାଲ ବାହାରେ ହଉଛୁ। ସେତେବେଳେ 55-60 ଟଙ୍କା ଡାଇରେକ୍ଟ ମପାଣି ହୁଏ। ମପାଣି ହୁଏ। ମପାଣିଟା। ବିକ୍ରି ହଉଥିବ 80 ଟଙ୍କା, 100 ଟଙ୍କା। 80 ଟଙ୍କା, 70 ଟଙ୍କା, 80 ଟଙ୍କା ବିକ୍ରି ହୁଏ। ଆଉ ଏଇଟା ଆଚ୍ଛା, ଏ କଲରାର ରୋଗ ପୋକ କେମିତି କଣ? କଲରାର ବହୁତ ରୋଗ ପୋକ ଅଛି। ଯଦି ତାର ପାଣି ଫାଣି ଯଦି ଅଧିକ ମାତ୍ରାରେ ହେଲା ବି ଗଛ ଖରାପ ହେଇଯିବ। ଠିକ ତାର ଯେମିତିକା ରଖାଯିବା କଥା, ଠିକ ସେଇ ଟାଇପର ରହିଲେ ଗଛ ଠିକ ରହିବ, ନହେଲେ ଏ ଗଛ ହଳଦିଆ ପଡିଯିବ। ଦୁନିଆ ରୋଗ ଅଛି ୟାର, ହେଲା, ବହୁତ ହଜାର ହଜାର। କେତେ ଦିନକୁ ଥରେ ଆକୁ ବିଷ ପ୍ରୟୋଗ କରିବା ପାଇଁ ପଡେ? ଶୁଣ, ବର୍ତ୍ତମାନ ଏଇଟା ଖାଲି ଗୋଟେ ଥର ପାଇଁ 1000 ଟଙ୍କା ଖର୍ଚ୍ଚ ହେଇଥିଲା ବିଷ। ଥରେ? ଥରେ ହେଲା। ଏଟା 15 ଦିନ ପାଇଁ। ତାପରେ ଏ ପାଣି ବାହିଲା ବେଳକୁ, ପାଣି ବାହି ସାରିଲା ପରେ ତାର ରୋଗ ଆସେ। ହେଲା, ସେ ରୋଗ ପାଇଁ ପୁଣି ମେଡିସିନ, ଆଜ୍ଞା, ମେଡିସିନ ପକେଇ ସାରିଲା ପରେ ତାପରେ ପାଣି ବାହାରିବ। ଆଚ୍ଛା, ମତେ କୁହନ୍ତୁ, କଲରା ବହୁତ ଲୋକ ତଳେ ବି କରନ୍ତି। ତଳେ କଲରାଟା କିସ ହବ ନା, ଗଛ ଲାଷ୍ଟିଂ ହବନି ବେଶୀ ଦିନ। ବେଶୀ ଦିନ ହବନି? ନା। ଅମଳ? ଅମଳ ହବ ଯେ ସେ ସେତେବେଳକୁ ହେଇଯିବ। ଫଗୁଣ ମାସକୁ ଯାଇକି କଲା ବାହାରିବ। ସେ ଫଗୁଣ କି ପୁଷ ମାଘ ଶେଷ ଆଡ଼କୁ ବାହାରିବ କଲା ସେତେବେଳକୁ। ମାଘ ମାନେ ସେତେବେଳକୁ ଫେବୃଆରୀ, ମାର୍ଚ୍ଚ। ହଁ, ସେତେବେଳକୁ ବହୁତ କଲରା ବାହାରୁଥିବ। ଆଉ ବହୁତ କଲରା ବାହାରିଲା ମାନେ ରେଟ୍ କେଠି ଆସିବ? ସେତେବେଳେ ରେଟ୍ ହବନି ଆଉ। ଆଚ୍ଛା, ଇଏ ଯୋଉ ସିଷ୍ଟମରେ କରାହେଇଛି, ଏ କଲରା ତ ଆକୁ ସବୁ ସବୁ ସମୁଦ୍ର ଜାଲ ଦିଆହେଇଛି। ହଁ, ସମୁଦ୍ର ଜାଲ ଦିଆହେଇଛି। ପୁଣି ଉପରେ କଣ ପାଇଁ ଇଏ ଏଟା ଦିଆହେଇଛି? ଦିଆଗଲା ମାନେ ଏଇ ଯେ ଏবার ଟିକେ ଧାରିରୁ ଯେ ଉଠିବ, ଯିବ କାହା ଉପରକୁ ତାପରେ। ଏକ୍ସଟ୍ରା ଯଦି ଗଛ ଯେତେବେଳେ ବଳିଲା। ସେ ତ ନିହାତି ହବ ନା ଆ ଉପରେ ପଡେ। ହଁ। ଇଏ ବି ମଞ୍ଚା ଭଳିଆ ଗୋଟେ ରହିଲା, ଏଠି ବି ଧରିବ। ହଁ, ସବୁଆଡେ ଧରିବ। ଏଗୁଡାର ଧରିବନି, ଧରିବ ଏଗୁଡାର। ଆ ଉପରେ। ଆ ଉପରେ ଧରିବ ବେଶୀ। ଆଚ୍ଛା, ଇଏ ଆ ଉପରେ ଜାଲ ଦେଇଦେଲେ? ସେ ଜାଲ ଦେଲେ ଅସୁବିଧା। ଇଏ ତ ଅଧିକ ମଜୁରୀ ଯାଉଛି। ଏଥର ଅଧିକ ମଜୁରୀ ନାହିଁ। ସେ ଜାଲର ଦେଇତେ ବଡ ଅସୁବିଧା ଅଛି। ଏଥର କମ ସାଙ୍ଗେ ସାଙ୍ଗେ ଟାଣି ଦିଆଗଲା। ଆଉ ଗୋଟେ ଉଳିର ଏଇଟା ଜାଲଟା, ମାନେ ଏଇଟା ସୂତାଟା ଟଣା ହେଇଯାଇଥିଲା। ଆଚ୍ଛା, ଆପଣଙ୍କର ମାର୍କେଟ କେବଳ ରେମୁଣା ନା ଅନ୍ୟ କୋଉଠି ଯାଆନ୍ତି? ଏବେ ତ ଗୁଦାମ ହେଇଗଲା ସବୁ ରେମୁଣା। ଆଉ ରେମୁଣା ତ ପୁରା ମେନ୍ ମାର୍କେଟ ହେଇଗଲା। ଆଗରୁ ନୂଆ ବଜାର ବି, ନୂଆ ବଜାର ବି ଭଲ ମାର୍କେଟ, କିନ୍ତୁ ସେଠିକି ଏଇଠି ତ ମାର୍କେଟ ପରିବା ଖୋଳୁନି, ସବୁ ବାହାର ବେପାରୀ ସବୁ ଆସିକି ନେଇଯାଉଛନ୍ତି ଏଇଠୁ। ଆଉ ମତେ ଗୋଟିଏ କଥା କୁହନ୍ତୁ ଭାଇ, ଯୋଉ ଚାଷକୁ ମଣିଷ ଗୋଟେ ଏତେ ଶୀଘ୍ର ରିସିଭ କରିପାରୁନି ମାର୍କେଟର, ସମାଜର କଥା ଯୋଉଟା, ଶୁଣନ୍ତୁ, ସମସ୍ତଙ୍କୁ କହିଲା ବେଳକୁ କଣ କହୁଛନ୍ତି ଯେ କିଏ ଚାଷ ଚାଷ କରିବ? ଶୁଣନ୍ତୁ। ବର୍ତ୍ତମାନ ଏଇ ଚାଷୀଙ୍କୁ ଝିଅ ଦଉନାହାନ୍ତି ଲୋକ, ବଡ ପ୍ରୋବ୍ଲେମ। ତେଣୁ ମତେ କୁହନ୍ତୁ ଆପଣ, ଗୋଟେ ଗୋଟେ ହଜାର ହଜାର ଦର୍ଶକ ବନ୍ଧୁ ଆମର ଦେଖୁଛନ୍ତି, ବର୍ଷକୁ କେବଳ ଆମେ ତ ଦେଖି ଆସୁଛୁ କେବଳ ଆପଣ ହିଁ ଚାଷ କରନ୍ତି। ଆପଣଙ୍କର ପକ୍କା ଘରଠୁ ଆରମ୍ଭ କରିକି ସବୁ କିଛି ଏଇ ଚାଷ ଉପରୁ। ତେଣୁ ଗୋଟେ ଲୋକ ଯଦି ଠିକ ଠିକ ଭାବରେ ଚାଷ କରିପାରେ, 1 ଏକର 2 ଏକର ଯଦି ଜମି ଥିବ, ସେ କେତେ କଣ ଗୋଟେ ଟଙ୍କା ଇନକମ ଶୁଣ, କରିପାରିବ? ଚାଷ ମାନେ ଚାହିଁଲେ ଚାଷ ହବ, ହେଇପାରିବ। ଚାଷ ତମେ ଥରେ ବାଡ଼ିକି ଆସିବ, 8 ଦିନ ପରେ ବାଡ଼ିକି ଆସିବ, ମାନେ ଯୋଉ ଆସିବନି ବାଡ଼ିକି, ଚାଷ ହବ ନା? ଚାଷ ଦେଖିବ କିସ ରୋଗ ପୋକ ଲାଗିଲା, ତ ମାନେ ଟେକ୍ନିକ ଦେଖିତେ ପଡିବ ନା। ନା ଖାଲି ଆଉ ଚାଷଟା ହେଇଯିବ ନା? ଚାଷ ହେଇପାରିବନି। ହେଇପାରିବନି। ଯଦି କିଛି ଗୋଟେ ଭୁଲ ଗୋଟେ ରୋଗ, 8 ଦିନ ପରେ ଆଇଲା ବେଳକୁ ଗୋଟେ ରୋଗ ଲାଗି ଗଛ ଖରାପ ମାନେ ହେଇଗଲା। 2 3 ଦିନ ଭିତରେ ସେଇ ଭୁଲ ମେଡିସିନ ପଡିଗଲା ମାନେ ସାଙ୍ଗେ ସାଙ୍ଗେ ଚାଲିଯିବ ବାଡ଼ି। ଆଚ୍ଛା, ଏ ବର୍ଷ ଯୋଉ ଇଏ ତ କଲରା କଥା, କଲରା ଲଗେଇଛନ୍ତି, ଆଉ ଶୀତ ଚାଷ କଣ କରିବା ନାଇଁ କି ମନ ଅଛି ନା ଲଗେଇଛନ୍ତି ଆଉ ନା, କଣ? ମୋର ତିନିଟା ଚାଷ ମୁଁ କରେ, ଗୋଟେ ପୋଟଳ, ଗୋଟେ ବାଇଗଣ ଆଉ କଲରା। ଏଇ ତିନିଟା ଚାଷ ଛଡା ମତେ ଆଉ ଅଧିକା ଏଟା କିସ ହେଲା, ଆମକୁ 8 ଦିନିଆ ତୁଳା ତୁଳି, ଆମ ଘର କେହି ଜଣେ ଲୋକ ଆସନ୍ତିନି। ଏଠି ବାଡ଼ିକି କି ମୋ ପୁଅ ବି ସୁଦ୍ଧା ବି କେହି ଆସନ୍ତିନି। ମୁଁ ମୂଲିଆ ଧରିକି ଯାହା କରେ, ମୁଁ ନିଜେ। ମେନ୍ କି ଏଇ ମଞ୍ଚା କାମଟା ସରିଗଲା ପରେ ଆଉ ଆର କିଛି ବିଶେଷ କିଛି ଆଉ କାମ ନାହିଁ। ଖାଲି ମେଡିସିନ କିଛି ପକେଇବ, ପାଣି ବାହାରିବ। ଆଚ୍ଛା, ଏ ଯୋଉ ମଝିରେ କୁଡା କୁଡି ହାତରେ ନା ମେସିନ ନା କଣ କେମିତି କଣ କରନ୍ତି? କଲରା ବାଡ଼ିରେ ତ କହିଦେନେ ସରିଗଲା ସବୁ ଜିନିଷ ହେଲା। ମାନେ ଚାଷୀ ଭାଇ ମାନେ ଉପକୃତ ହେବ, କୁହନ୍ତୁ ଟିକେ କେମିତି କୁଡା କୁଡି କରନ୍ତି। ମାନେ ମୋ କହିବା କଥା, ଲେବର ଲଗେଇ କରୁଛନ୍ତି ନା ମେସିନରେ? ଟୋଟାଲ କୁଡା ଯିବନି। ଆଉ ଯେ ଘାସ ହବ? ଶୁଣ, ଖାଲି ଘାସଟାକୁ ଚାଞ୍ଚି ଦେଇକି ଯାହା ହାଲକା ଚଞ୍ଚା ଯିବ ଉପରୁ। ହାଲକା ଚାଞ୍ଚିଲା। ଘାସ ମରା? ଘାସ ମରା ଯିଏ ପକେଇ ପାରୁଛୁ ହବ, ନହେଲେ ଯଦି ଛିଟିକି ଯିବ, ସେଗୁଡା ହଉଛି ପୋଡିଯିବ। ତା ଉପରୁ ଯଦି ହାବାର ଯଦି ପଳେଇଗଲା? ହଁ, ସେଇ ଯଦି ଲୁଗା ଖାଞ୍ଚିକି ଘାସ ମରା ପକେଇବ ତାହେଲେ ହବ। ହେ 2 ଜଣ ଲୁଗା ଧରିବେ, ତାପରେ ଘାସ ମରା ସେ ପଡିବ, ସେ ବହୁତ ଦୁନିଆ ମଜୁରୀ ଅସୁବିଧା। କଥା। ତାହେଲେ ଯଦି ଚଞ୍ଚା ଗଲା ତ ହାଲକା ହାଲକା ଖାଲି ଘାସକୁ ଇଏ କରିବା କଥା। ଦିଆଗଲା। ନା, ମାଟି ସବୁବେଳେ ଟାଇଟ୍ ରହିବା ଦରକାର। ମାଟି ମାନେ ଯେତେ ଢିଲା ନ ହବା ଦରକାର। ଆଚ୍ଛା, ଶୀତ ଦିନେ ସବୁଠାରୁ ଭାଇ ମାନେ ଯୋଉଟା କି ଭଲ ଚାଷ ହଉଛି, ଲୋକ ଗୋଟେ ଆଶା କରିଥାଏ ଏ ବର୍ଷ କୋବି କରିବି। ତମେ କୋବି କାହିଁକି କରୁନାହାନ୍ତି? ଶୁଣ, କୋବି କରି ହବନି। ଆମେ ସବୁବେଳେ ଆଗରୁ କୋବି ଚାଷ ସବୁବେଳେ କରୁଥିଲେ, ହେଲେ ସେ ଚାଷର ମାନେ ଏତେ ପଇସା ନାହିଁ। ପ୍ରଫିଟ ନାହିଁ। ହେଲା ଅଛି ପରିଶ୍ରମ ଅଛି। ମାନେ ଆଗୁଆ କାଢି ପାରିବେ, ଯେଗୁଡ଼ା 50 ଟଙ୍କା 60 ଟଙ୍କା ବିକ୍ରି ବେଳେ ସେଗୁଡ଼ା ପଇସା ହବ। ତାପରେ 10 ଟଙ୍କା 15 ଟଙ୍କା। ଆଜି ସାର କିଲୋଟା କେତେ ହେଲାଣି ମାନେ ଚିନ୍ତା କରୁଛନ୍ତି। ଗୋଟେ ମେଡିସିନ ଆଣିଲେ 250, 300, 500, 700, 1000। ଗୋଟେ ବାଇଗଣ ଚାଷ ମେଡିସିନ ଆଣିଲେ ମାନେ 70 ଗ୍ରାମ 80 ଗ୍ରାମକୁ 2000 ଟଙ୍କା। 2000 ଟଙ୍କା। ଚିନ୍ତା କରୁଛନ୍ତି ନା? ସେଟା ଯେ ଚାଷ ବେନିଫିଟ୍ ଅଛି। ମତେ ଏଇଟା ତୁଳା ତୁଳି ପାଇଁ କି ସୁବିଧା, 8 ଦିନିଆ ପୋଟଳ, ବାଇଗଣ ଏଗୁଡ଼ା। ଆମ ଘର ଧର ଭେଣ୍ଡି ଚାଷ କରିବୁ କି ଅଲଗା ଚାଷ କରିବୁ କି ନାଡୁକା ଚାଷ କରିବୁ, ଦିନେ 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 ଛଡ଼ା ଦିନେ ଯିବୁ ବଜାରକୁ, ତୋଳିବୁ, ବଜାରକୁ ଯିବୁ, ଲୋକ ସଂଖ୍ୟା ଦିନେ ତ। ଆଚ୍ଛା, ଇଏ ଯୋଉ ଚାଷ କରାହେଇଛି କଲରାଟା, ଗୋଟେ କେତେ ଟଙ୍କା ହବ ବୋଲି ଆଶା କରିଛନ୍ତି? ମୁଁ ପ୍ରଥମେ ବିକ୍ରି କରିଥିଲି ସେଇ ସେଇ ବାଡ଼ିଟାର 2.5 ଲକ୍ଷ ଟଙ୍କା। ଜମି ବିକ୍ରି କେତେ କରିଥିଲି। ଥିଲା? ଜମି କେତେ 15 ଥିଲା? ଡିସିମିଲ। 15 ଡିସିମିଲ ଜମିରେ 2.5 ଲକ୍ଷ ଟଙ୍କା? 2.5 ଲକ୍ଷ ଟଙ୍କା। କଲରା? କଲରା। କଲରା ଯେ ବିକ୍ରି କରିଥିଲି, ହେଲା ଆମ ଗାଁରେ ଏପଟ କେହି କଲରା ଚାଷ କରୁନଥିଲେ। କଲରା ତ ଆପଣ ନମ୍ବର ୱାନ୍ ଆଉ, ଆମେ ଦେଖୁଛୁ ମାର୍କେଟରେ ଆଉ। କେହି କଲରା ଚାଷ କରୁନଥିଲେ। ଆମ ଗାଁରେ ଜଣେ ଲୋକ କରୁଥିଲା। ସେ ମୁଁ ଯେତେବେଳେ ଲଗେଇଲି, ସେ ଟିକେ କହିଲା, ହଉ ଦେଖିବା କରିବୁ। ଏରକ ସେ ଟିକେ ପ୍ରକାର କହୁଥିଲା। ପ୍ରଥମ ବର୍ଷ ମତେ ଗୋଟେ ଜିନିଷ ଜଣେ କହିଥିଲା, ମୁଁ ସେଇ କହିଥିଲା, ଦେଖ ତମେ କଲରା ଲଗେଇବା ବେଳକୁ ହଉନି, ବୁଝିପାରିଲେ କି? ଗୋଟେ ବାଡ଼ କଡ଼ର ଗଛ ଉଠିକି ସିଏ କ୍ୟାର ହଉଛି। ହଉଛି ବା। ମୁଁ ସେଇଟାକୁ ଅନୁସନ୍ଧାନ କଲି। ଆର ମାନେ ଯଦି ଆମେ ଏଠି କୁଡ଼ିକି ଏହା କରୁଛେ, ତାକୁ ସିଏ ହଉନି, କିନ୍ତୁ ଗୋଟେ ଗଛ ବାଡ଼ କଡ଼ର ଯେ ରହୁଛି, ସେ ଗଛଟା କେମିତି ହଉଛି? ମୁଁ ଆପଣ ସେଇଟାକୁ କିନ୍ତୁ follow କରିକି ପ୍ରବଳ ଧରୁଛି। ମୁଁ ପ୍ରବଳ ଧରୁଛି। ମୁଁ ସେଇଠୁ ଫଲୋ କରିକି ମୁଁ କଲି ଚାଷ। ହଁ, ନିଜ ଆଇଡିଆ। ନିଜ ଆଇଡିଆରେ। ଆଉ ସେଇଠୁ ଦେଖିକି ଆମ ଗାଁ ସାରା ଲୋକ ବି 15 ଡିସିମିଲ ଜମିରେ 2.5 ଲକ୍ଷ ଟଙ୍କା ବିକ୍ରି ହେଇଗଲା। ସେଇଠୁ ପାଖରୁ ଗୋଟେ ମନ ଲାଗିଛି, କଲରା ମନ ଚାଷ ଲାଗିଛି, ଚାଲିଛି। ମୋର ଆଉ କେହି ବେଳେ ବି ଫେଲ ଯାଇନି, ସବୁ ବିକ୍ରି ହୁଏ। ଅଶେଷ ଅଶେଷ ଧନ୍ୟବାଦ ଭାଇ, ଆଜି ଆପଣ ଗୋଟେ ମୂଲ୍ୟବାନ ସମୟ ଦେଇଥିବାରୁ। ତେଣୁ ଦର୍ଶକ ବନ୍ଧୁ ଶୁଣୁଥିଲେ, ଭାଇ କହୁଥିଲେ 15 ଡିସିମିଲ ଜମିରେ କଲରା ଚାଷ କରି 2.5 ଲକ୍ଷ ଟଙ୍କା ଇନକମ୍ କରିଛନ୍ତି। ତେଣୁ ଯଦି ଯିଏ ଲୋକ 1 ଏକର 2 ଏକର ଜମି ବିଭିନ୍ନ ପ୍ରକାର ଚାଷ କରେ, ନିଶ୍ଚିତ ଭାବରେ ସେ ଇନକମ୍ କରିପାରିବ। ତେଣୁ ଆଜିକା ଯେଉଁ ସମୟରେ, ଯେଉଁ ସମାଜରେ ପିଲାମାନେ ନୂଆ ଆସିଲେଣି, ସେମାନେ ଚାଷକୁ ନିନ୍ଦୁଛନ୍ତି। ତେଣୁ ଆଜି ବି ଏଇଭଳି ଚାଷୀ ଭାଇମାନେ ଆମ ସମାଜରେ ଅଛନ୍ତି, ଭଲ ପଇସା ଇନକମ୍ କରୁଛନ୍ତି, ପରିବାର ସମ୍ଭାଳୁଛନ୍ତି, ପକ୍କା ଘରେ ରହୁଛନ୍ତି, ଗାଡ଼ି ମେଣ୍ଟେନ୍ କରୁଛନ୍ତି, ବ୍ୟାଙ୍କ ବାଲାନ୍ସ ବି ହେଇପାରୁଛି। ତେଣୁ ଆପଣମାନେ ବି ଚେଷ୍ଟା କଲେ ନିଶ୍ଚିତ ଭାବରେ ଚାଷରେ ଲାଭବାନ ହେଇପାରିବେ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡେଟ୍ କଲେ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।